ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ବ୍ଲଗ୍ଟି ଆରମ୍ଭ କରିଛି ମୁଁ ସକାଳ 5ଟାରୁ। 5ଟାରୁ ଉଠିକିରି ମୁଁ ଟିକେ ପଳେଇଗଲି ବାରିପଟ ଆଡ଼େ, କାହିଁକିନା ବାରିଆଡ଼େ ବହୁତ ବଢ଼ିଆ ଥଣ୍ଡା ଥଣ୍ଡା ପବନ ଦେଉଥିଲା। ଦିନର ତ ନିତ୍ୟକର୍ମ ବେଡ୍ ସଜାଡ଼ିବା ଆଉ ସକାଳୁ ବାସି ଘର ଝାଡ଼ୁ କରିବା। ଝାଡ଼ୁ କରି ସାରିଲା ପରେ ମୁଁ ସତରେ ସବୁଦିନ ବହୁତ ଥକିଯାଏ। ହେଲେ ସକାଳୁ ମୁଁ ଅଁଳା ଜୁସ୍ ପିଏ, ସେଇଟା ପେଟ ଓ ଚୁଟି ପାଇଁ ବହୁତ ଭଲ। ତାପରେ ଗାଧୋଇ ପାଧୋଇ ପଳେଇ ଆସିଲି ଠାକୁର ଘରକୁ। ଠାକୁର ପୂଜା କାମ ସରିଗଲା। ସମୟ ଆସି ବାଜିଲାଣି 8ଟା। ଭୋକ ବି ବହୁତ ଜୋରେ ଲାଗିଲାଣି। ତ ମୋର ବ୍ରେକଫାଷ୍ଟରେ ଥିଲା ଡାଲମା ଆଉ ରୁଟି। ବାସି ରୁଟି ଆଉ ଡାଲମା ମୋର ଭାରି ପସନ୍ଦ। ତା ଖାଇସାରିଲା ପରେ ଖରାବେଳ ଖାଇବା ପାଇଁ ରେଡ଼ି କରିବାକୁ ପଡ଼ିଛି। ମୁଁ ଟିକେ ଚୁଟି ସଫା କରିଥିଲି, ସେଥିପାଇଁ ଚୁଟି ଖୋଲା କରିକି ବସିଯାଇଛି। ଗରମ ବି ଲାଗୁଛି ବହୁତ ଜୋରେ। ରୋଷେଇ ସାରିକି ମୁଁ ମୁଣ୍ଡ କୁଣ୍ଡେଇବାକୁ ଚାଲି ଆସିଲି। ମୋର ଆଜି ଲଞ୍ଚରେ ବନେଇଥିଲି ପଖାଳ, ଆଳୁ ଭଜା, ତା ସାଙ୍ଗକୁ ପିଆଜ ଭଜା ଆଉ ଟମାଟର ଗୋଟେ ପାଗ। ଖରା ଯେଉଁ ପ୍ରକାର ହେଉଛି, ପଖାଳ ଖାଇଲେ ହିଁ ଜୀବନ ଶାନ୍ତି। ତ ଆପଣମାନେ ବି ଏ ଖରାରେ ପଖାଳ ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।